ମାଇକେଲ ପୁଅ ବିଷୟରେ ଟିକେ କହିବେ, ମାଇକେଲ ପୁଅ କେମିତିକା? ହଁ, ମାଇକେଲ ପୁଅ ଭଲ ପିଲା, ସେ ତାର ତାହା ଜଞ୍ଜାଳ କରୁଛି, ସେ ତ କାଠୁ ଚୋରି ଜାଣିକି ଖଣ୍ଟ ପିଟିକି ଆଣୁନି କି କରୁନି, ତାକୁ ଭଗବାନୀ ଯାହାକୁ ଯେଉଁଠି ଯିଏ ଆଶ୍ରୟରେ ଯାଏତା କରିକି ଦେଲେ ତାର ସମର୍ଥନ ହାରିକା ଜଣେଇକି ତାକୁ ମାଇକେଲ ଦେଉଛନ୍ତି। ଆଉ ସେ ବାହ୍ୟା ପଗଳା ହେଇଥିଲେ କ'ଣ ସେ ଏସବୁ କାମ କରିପାରୁଥାନ୍ତା? ଲୋକ କହୁଛନ୍ତି ବାହ୍ୟାଟା, ହଁ ଲୋକ କହିଲେ କ'ଣ, ଲୋକଙ୍କ କଥା ଅନୁସାରେ ସମସ୍ତେ ବାହ୍ୟା ହେଲେ, ଯିଏ ବିରୋଧୀ ଶତ୍ରୁ ଲୋକ ହେରିକା ଥାଏ ସିଏ ଏଇଭଳିଆ କଥାବାର୍ତ୍ତା କରେ ବା କୁହେ। ଆଉ କ'ଣ ତ ସବୁପରେ ରାଜାଙ୍କ ଦରବାରରେ ବାଘେଲ ପାଇଛି, ବାଘେଲ ଯେଉଁ ଖଣ୍ଡପଡ଼ା ରାଜା ମୋତେ ସମ୍ମାନ କରୁଛନ୍ତି, କ'ଣ କହିବେ ଯେଉଁ ବାଘେଲ 2021ରେ ସମ୍ମାନିତ ହେଇଛି ଖଣ୍ଡପଡ଼ା ଗଡ଼ରେ ରାଜାଙ୍କ ଦରବାରରେ ରାଜବାଟିରେ, କ'ଣ କହିବେ ସାର୍? ହଁ ଏଟା ସମ୍ମାନର କଥା, ସମ୍ମାନ କରିଛ, ସମ୍ମାନ ପାଇଛ। ତ ଆଜି ନାଟ୍ୟକାର ଅନନ୍ତ ଓଷା ଯାତ୍ରାର ଶ୍ରେଷ୍ଠ ବାପା ତାଙ୍କ ଶ୍ରାଦ୍ଧବାର୍ଷିକରେ ମାଇକେଲ ଟିକେ ଉତ୍ତରଣୀୟ ମାନପତ୍ର ପାଇବା ଲେଖାଏ ଯାତ୍ରା ସମୀକ୍ଷକ ବେଷ୍ଟ ରିପୋର୍ଟର, କ'ଣ କହିବେ? ହଁ ତାର ପାଇବାର ଯୋଗ୍ୟତା ଥିଲା ବୋଲି ତାକୁ ଦେଇଛନ୍ତି ଲୋକ, ସେ ପାଇଛି। ଆଉ କ'ଣ ସବୁପରେ କହିବି, ଏ ଯେଉଁ ବାଲିପାହାଡ଼ ଗାଁକୁ, ବାଲିପାହାଡ଼ ଯେଉଁ ଆଜି ହାଇଲାଇଟ୍ କରୁଛି, ବାଲିପାହାଡ଼ର ମୁଁ ଗୋଟେ ସେ ଅନୁସାର କି ନାହିଁ, ବାଲିପାହାଡ଼ର ଗୋଟେ ମୁଖ୍ୟାଂଶ ଯେଉଁ ଗାଁରେ ପ୍ରକଟ କରୁଛି, ବାଙ୍କି ବ୍ଲକ ବାଲିପାହାଡ଼ ଗ୍ରାମର ବ୍ରଜନ୍ଧୁ ବେହେରାଙ୍କ ସ୍ୱାଗତ। ତ ବାପା ସଙ୍ଗେ ସଙ୍ଗେ ମୁଁ ଗାଁର ନାଁଟାକୁ ହାଇଲାଇଟ୍ କରୁଛି କି ନାହିଁ, ହାଇଲାଇଟ୍ କରିକି ରଖେ ନା? ଆଉ କ'ଣ ଲୋକ ବନ୍ଦ ହେଇଯାଏ ରହିଲି, ଏ ଥିଲା ଖୋଲା ମଞ୍ଚ। ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।